କୋରିଆପାଳ ମୋ ଗାଁ ମୋ ସ୍ୱର୍ଗ। ନଈପଠା କୂଳରେ ଥିବା ଏକ ଛୋଟ ଗାଁ କୋରିଆପାଳ। ସେଇଠି ରହୁଥିଲା ଗୋଟେ ସୁନା ପିଲା। ତା ପାଇଁ ସାରା ଦୁନିଆ କହିଲେ ତା ବାପା ମାଙ୍କ ସ୍ନେହ ଆଉ ଗାଁର ସେଇ ମାଟି କାଦୁଅ। ତାର ପଢ଼ାଶାଳା ଥିଲା କୋରିଆପାଳ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ସେ ଜ୍ଞାନର ଆଲୋକ ପାଉଥିଲା। ଗାଁ ମୁଣ୍ଡରେ ମା କାନ ଖାଇ ଗ୍ରାମ ଦେବତୀ ଭାବେ ପୂଜା ପାଉଛନ୍ତି ଏବଂ ମା ମଙ୍ଗଳାଙ୍କ ଅପାର କରୁଣାରୁ ସାରା ଗାଁ ହସୁଛି। ଏହି ପୁରୁଣା ଗାଁର ପ୍ରତିଟି କିଆରିରେ ସବୁଜ ପନିପରିବା ଫସଲ ହସୁଥାଏ। ସେଇ ପାଖାପାଖି ଅଛି ଛାଇଘେରା ଆମ୍ବ ତୋଟା, ଯାହାର ନାଁ ମାଳତୋଟା। ନଦୀ କୂଳରେ ଅବସ୍ଥିତ ଏହି ତୋଟା ପାଖରେ ମିନି ସାପୁଆ ଡ୍ୟାମ୍ ବହୁଛି, ଯାହାର ସୁନ୍ଦର ଦୃଶ୍ୟ ଉପଭୋଗ କରିବାକୁ ଏବଂ ଭୋଜି କରିବାକୁ ଦୂରଦୂରାନ୍ତରୁ ବହୁତ ଲୋକ ଆସିଥାନ୍ତି। ଗାଁ ପାଖରେ ଏକ ଛୋଟ ପୋଖରୀଟିଏ ଅଛି, ଯାହାର କୂଳରେ ବହୁତ ବର୍ଷ ତଳର ଏକ ବିଶାଳ ବର ଓ ଓସ୍ତ ଗଛ ଠିଆ ହୋଇଛି। ଏହା ପାଖକୁ ଲାଗି ରହିଥିବା ଧାନ ବିଲର ସୁନ୍ଦର ଦୃଶ୍ୟ ମନକୁ ଶାନ୍ତି ଦେଇଥାଏ। ଗାଁର ପର୍ବପର୍ବାଣୀ କଥା ନ କହିଲେ ନ ଚଳେ। ଏଠାରେ ବଡ଼ ଧୁମଧାମରେ ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି, ଯାହା ଗାଁ ଲୋକଙ୍କ ମନରେ ଏକ ନୂଆ ଉତ୍ସାହ ଭରିଦିଏ। ସାରାଦିନ ମାଳତୋଟାରେ ସାଙ୍ଗମାନଙ୍କ ସହ ମାଟିରେ ଖେଳି ଧୂଳି ଜୁଡ଼ୁବୁଡ଼ୁ ହୋଇ ଯେତେବେଳେ ସେ ଘରକୁ ଫେରେ, ମାଙ୍କ ସେଇ ମିଠା ଡାକ, ଆରେ ମୋ ସୁନା ପୁଅଟା ଆସିଲା, ଶୁଣିବା ମାତ୍ରେ ତାର ସବୁ ହାଲିଆପଣ କୁଆଡ଼େ ଉଭେଇଯାଏ। ସନ୍ଧ୍ୟା ହେଲେ ମା ଯେତେବେଳେ ସଞ୍ଜ ଦୀପଟିଏ ଜାଳନ୍ତି, କୋରିଆପାଳ ଗାଁର ସେଇ ଛୋଟ ଚାଳଘରଟି ଏକ ପବିତ୍ର ଆଲୋକରେ ଭରିଯାଏ। ବାପାଙ୍କ ସ୍ନେହ, ମାଙ୍କ ମମତା, ଗ୍ରାମ ଦେବତୀଙ୍କ ଆଶୀର୍ବାଦ ଏବଂ କାର୍ତ୍ତିକେଶ୍ୱରଙ୍କ କୃପା ଭିତରେ ପିଲାଟି ତାର ସ୍ୱର୍ଗ ଖୋଜିପାଏ।